ଏବେ ନେତାଙ୍କ ପାଇଁ ଭୋଟର ସାଜିଛନ୍ତି ଭଗବାନ। ଭୋଟରକୁ ମନେଇବା ପାଇଁ ଲୁଗା କାଚିବା ସହ ରୋଷେଇ କରିବାକୁ ପଛାଉ ନାହାନ୍ତି ନେତା। ଏପରିକି ପ୍ରେସର କୁକର କାନ୍ଧରେ ଝୁଲାଇ ପ୍ରଚାର କରୁଛନ୍ତି କର୍ମୀ। ତାମିଲନାଡୁରେ ଦେଖିବାକୁ ମିଳିଛି ଏମିତି ସବୁ ରୋଚକ ଦୃଶ୍ୟ। ନିର୍ବାଚନ ଫଳ ବାହାରିଲେ ଜଣାପଡ଼ିବ କିଏ ଜିତିଛନ୍ତି ଭୋଟରଙ୍କ ମନ। ଦେଶର ପାଞ୍ଚଟି ରାଜ୍ୟରେ ପାଖେଇ ଆସୁଛି ବିଧାନସଭା ନିର୍ବାଚନ। ସେଥିମଧ୍ୟରେ ରହିଛି ଦକ୍ଷିଣ ଭାରତର ରାଜ୍ୟ ତାମିଲନାଡୁ। ଅନ୍ୟ ରାଜ୍ୟ ଭଳି ସେଠାରେ ମଧ୍ୟ ଧୁମ୍ଧାମ୍ରେ ଚାଲିଛି ନିର୍ବାଚନ ପ୍ରଚାର। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏବେ ନାନା ପ୍ରକାର ଅଭିନୟ ଉପାୟ ଆପଣାଉଛନ୍ତି ବିଭିନ୍ନ ଦଳର ନେତା। ଏହି ନେତାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଡିଏମ୍କେର ଜଣେ ପ୍ରାର୍ଥୀ ପ୍ରଭାକର ରାଜା, ଯିଏ ଚେନ୍ନାଇ ସହର ମଧ୍ୟରେ ଥିବା ବିରୁଗମକମ୍ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମଙ୍ଗଳବାର ନିର୍ବାଚନ ପ୍ରଚାରରେ ବାହାରିବା ପରେ ଗୋଟିଏ ଜଳଖିଆ ଦୋକାନରେ ଅଟକି ସେଠାରେ ଦୋସା ତିଆରି କରିବାରେ ଲାଗି ପଡ଼ିଥିଲେ। ନେତାଙ୍କ ଦୋସା ତିଆରି ଦେଖିବାକୁ ବି ସେଠାରେ ବେଶ୍ ଭିଡ଼ ଲଗାଇଥିଲେ ଲୋକମାନେ। ଠିକ୍ ସେମିତି ଆଉ ଜଣେ ନେତା ହେଲେ ଏଆଇଡିଏମ୍କେର ଥାଙ୍ଗାକଥି ରାୱନ, ଯିଏ ନାଗପଟିନମ୍ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିର୍ବାଚନ ପ୍ରଚାରରେ ଯାଇଥିବା ବେଳେ ସେ ବାଟରେ ଅଟକି ଯାଇ ଲୋକଙ୍କ ଲୁଗାପଟା ବି ସଫା କରିଦେଇଛନ୍ତି। କେବଳ ସେତିକି ନୁହେଁ, ଏକଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭୋଟ ଦେଇ ତାଙ୍କୁ ଜିତାଇଲେ ସେ ଘରେ ଘରେ ୱାଶିଂ ମେସିନ୍ ପହଞ୍ଚାଇବେ। ସେହିପରି ନିର୍ବାଚନ ମଇଦାନରେ ଥିବା ଆଉ ଏକ ଦଳ ଏଆଇଡିଏମ୍କେର ପ୍ରାର୍ଥୀ ଓ କର୍ମୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କାନ୍ଧରେ ଓ ମୁଣ୍ଡରେ ପ୍ରେସର କୁକର ଧରି ବୁଲୁଛନ୍ତି। ଜିତିଲେ ସମସ୍ତଙ୍କୁ ପ୍ରେସର କୁକର ଦେବେ ବୋଲି କଥା ଦେଉଛନ୍ତି। ପାଖେଇ ଆସୁଛି ନିର୍ବାଚନ, ଫଳାଫଳ ବାହାରିଲେ ଜଣାପଡ଼ିବ ବିଭିନ୍ନ ଦଳର ପ୍ରାର୍ଥୀ ଆଉ କର୍ମୀମାନଙ୍କର ଭୋଟରଙ୍କୁ ମନେଇବାର ଏ ପ୍ରକାର ନୂଆ ଚିନ୍ତାଧାରା କେତେ ଦୂର ଫଳପ୍ରଦ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।